ସାଙ୍ଗମାନେ ଏଇ ଲୋକଟି ଝାଡ଼ୁ ମାରୁଥିବା ସମୟରେ ଏଇ ଛୁଆଟି ଆସୁଛି ବହୁତ ସାରା ପଇସା ଢାଳି ଦେଇ ଯାଉଛି। ତାପରେ ଏଇ ଲୋକଟି କହୁଛି ଆରେ ବେଟା ଇଏ କ'ଣ ହେଉଛି। ତାପରେ ଏଇ ଛୁଆଟି କିଛି ନ ଶୁଣି ପଳେଇ ଯାଉଛି ଏବଂ ସେଇ ଲୋକଟି ସେଇ ପଇସାକୁ ଗୋଟିବା ପାଇଁ ଲାଗୁଛି। ସେଇ ସମୟରେ ଗୋଟେ ଝିଅଟି ହେଉଛି କହୁଛି ତତେ ଟିକେ ଲାଜ ମାଡ଼ିବା କଥା, ଏ ଛୁଆଟି ପଇସା ନେଉଛୁ। ତାପରେ ସେଇ ଲୋକଟି କହୁଛି ନା ମୁଁ ଏ ଛୁଆଟି ପଇସା ନେଉନଥିଲି, ଆକୁ ତ ଗୋଟେଇକି ତାକୁ ଦେବା ପାଇଁ ଯାଉଥିଲି ଏବଂ ଆପଣ ଆସିକିରି ମୋତେ ମାଇଲେ। ଏବଂ ସେଇ ସମୟରେ ଗୋଟିଏ ପୁଅ ଆସୁଛି କହୁଛି ଭଉଣୀ କ'ଣ ହୋଇଛି। ତାପରେ ସେଇ ଝିଅଟି କହୁଛି ଏଇ ଲୋକଟି ଚୋରି କରୁଛି। ତାପରେ ସେଇ ଲୋକଟି ବି ସେଇ ଲୋକଟିକୁ ମାରିବା ପାଇଁ ଯାଉଛି। ତାପରେ ସାଙ୍ଗମାନେ ଆପରେ କ'ଣ ହେଲା ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ, ଆପଣଙ୍କୁ ପଚାରିଯିବ। ସେଥିପାଇଁ ଆପଣମାନେ ଆମ ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଏଇ ପୁଅଟି ଯେତେବେଳେ ତାକୁ ନେଇକି ଯାଉଛି ସେଇ ସମୟରେ ସେ ଛୁଆଟି ଆସିଯାଉଛି କହୁଛି ମୁଁ ତ ଏଟାକୁ ତ ଜାଣି ଶୁଣି ଢାଳିଥିଲି ଆଉ ଆପଣଙ୍କୁ ମୁଁ ତ ଲଜ୍ଜାରେ ବୁଡ଼ିଯିବା କଥା। ସେତେବେଳେ ସେଇ ଲୋକଟିକୁ ପଇସା ନେବା ପାଇଁ ତାକୁ ତ ମାରିଥିଲେ।